ରକ୍ତ ପୋଡ଼ିବା ପରେ ତିରୁପତିର ଆତ୍ମା ଆସି ସରପଞ୍ଚ ଦେହରେ ପଶିଯାଏ। ସରପଞ୍ଚ ନବବିବାହିତାଙ୍କ ଘରକୁ ଯାଏ ତ ସେ ଘରେ ହିଁ ନଥାନ୍ତି। ସେ ଦୁଇଜଣ ଗାଁ ବିଲ ମଝି ଉପରେ ରୋମାନ୍ସ କରୁଥିଲେ। ସରପଞ୍ଚ ସେଠାକୁ ଆସି ତାଙ୍କୁ ତଳେ ପକାଇ ବିଲରେ ନିଆଁ ଲଗେଇକି ଝିଅକୁ ବଳାତ୍କାର କରି ମାରିଦିଏ। ସକାଳେ ସମସ୍ତ ଗାଁ ଲୋକ ପୁରୋହିତ ଓ ସରପଞ୍ଚକୁ ବାନ୍ଧି ପିଟିବାକୁ ଲାଗନ୍ତି। ସେହି ସମୟରେ ସେଠାରେ ଜଣେ ଫକୀର ଆସି କହେ, ଏସବୁ ତିରୁପତିର ଆତ୍ମା କରିଛି। ତିରୁପତି ନାଁ ଶୁଣି ଗାଁ ଲୋକ ସମସ୍ତେ ଡରିକି ଛାନିଆ ହେଇଯାଆନ୍ତି। ଠିକ୍ ସେତିକି ବେଳେ ସେଠାରେ ଏସିପି ଆସି କୁହେ, ଆତ୍ମା ବୋଲି କିଛି ନାହିଁ, ତମେ ମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛ। ମୁଁ ଗୋଟେ ରାତି ତିରୁପତିର ସମାଧି ପାଖରେ ରହି ଏକଥା ପ୍ରମାଣ କରିଦେବି ଯେ ଆତ୍ମା ବୋଲି କିଛି ନାହିଁ। ଏମିତି କହି ଏସିପି ସେଇ ରାତିରେ ସମାଧି ପାଖରେ ରହି। ସେଇ ରାତିରେ କିଛି ଏମିତି ହେଲା କି ତା ପରଦିନ ଏସିପିର ଡେଡ୍ବଡି ମିଳିଲା। ତାହା ପୁଣି ଗୋଟେ ଆଖି ନଥାଇ। ସେଇ ରାତିରେ ଏମିତି କ'ଣ ହେଇଥିଲା ଜାଣିବା ପାଇଁ ସେକେଣ୍ଡ ପାର୍ଟ